ପ୍ରିସ ଲଜ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ମାଆଙ୍କୁ ମୋର ନମସ୍କାର। ପ୍ରଭୁ ଯୀଶୁଙ୍କ ଅନୁଗ୍ରହରେ ଆଜି ପୁଣି ଥରେ ତାଙ୍କର ବାକ୍ୟରୁ କିଛି ନେଇକି ମୁଁ ଆସିଛି, ଯେପରି ପ୍ରଭୁ ଯୀଶୁ ଆମକୁ ତାଙ୍କ ବାକ୍ୟ ଅନୁଯାୟୀ କଥା କହିବେ, ତାଙ୍କର ବାକ୍ୟ ଅନୁଯାୟୀ ବଳବାନ କରିବେ। ମାସି ମାନ୍ଥାନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଏହି ଅପରାହ୍ନ ସମୟରେ ଆମମାନଙ୍କୁ ବଳବାନ କରନ୍ତୁ ବୋଲି ମୋର ପ୍ରାର୍ଥନା ଓ ଇଚ୍ଛା ଆଗ୍ରହ ବି। ପ୍ରେଜ୍ ଦ ଲର୍ଡ଼। ମାଥିଓ 5:14 ଅନୁଯାୟୀ ଆମେ ବାକ୍ୟ ମାଧ୍ୟମକୁ ଯିବା। ପ୍ରଥମେ ପ୍ରାର୍ଥନା କରିବା, ପ୍ରଭୁ ଯୀଶୁଙ୍କର ସାହାଯ୍ୟ ମାଗିବା। ପ୍ରେଜ୍ ଦ ଲର୍ଡ଼। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି ବାପା। ପ୍ରଭୁ ଏ ସୁନ୍ଦର ସୁଯୋଗ ତୁମେ ଦେଲ, ଧନ୍ୟବାଦ ଦେଉଛି। ସକାଳୁ ଏ ପର୍ଯ୍ୟନ୍ତ ସୁରକ୍ଷା ଦେଲ, ଧନ୍ୟବାଦ ଦେଉଛି। ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଲ, ଧନ୍ୟବାଦ ଦେଉଛି। ପ୍ରଭୁ ତୁମ ବାକ୍ୟ ଆମ ଜୀବନରେ ପ୍ରତ୍ୟେକଟି ପଥକୁ ନିର୍ଦ୍ଧାରିତ କରୁ ଆଉ ଆମକୁ ଦିଗ୍ଦର୍ଶନ ଦେଉ ବୋଲି ପ୍ରାର୍ଥନା କରୁଛି। ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ପ୍ରେଜ୍ ଦ ଲର୍ଡ଼। ମାଥିଓ 5:14 ଲେଖା ଅଛି, ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରେଜ୍ ଦ ଲର୍ଡ଼। ମାଥିଓ 5:14-15 ଆମେ ବାକ୍ୟ ଦେଖିଲେ, ଏଠି ପ୍ରଭୁ ଯୀଶୁ ତାଙ୍କୁ ଶୁଣୁଥିବା ଲୋକମାନଙ୍କୁ କହୁଛନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ଗୋଟେ ଉଦାହରଣ ଦେଉଛନ୍ତି ଯେ ଯେଉଁ ନଗର ପର୍ବତ ଉପରେ ଅଛି ତାହା ଗୁପ୍ତ ହୋଇ ରହିପାରିବ ନାହିଁ। ପୁଣି ଦୀପର ଉଦାହରଣ ମଧ୍ୟ ଦେଉଛନ୍ତି, ଯଦି ଦୀପ ରୁଖା ଉପରେ ରହିବ ତାହେଲେ ସିଏ ଘରଟାକୁ ଟିକିଏ ଭଲକି ଆଲୋକିତ କରିବ, କିନ୍ତୁ ଦୀପ ଯଦି ତଳେ ରହିବ ତାହେଲେ ସେ କମ୍ ଜାଗାକୁ ସେ ଆଲୋକିତ କରିବ। କିନ୍ତୁ ଦୀପ ରୁଖା ଉପରେ ରହିଲେ, ଗୋଟେ ଜାଗା ଗୋଟେ ଉଚ୍ଚ ଜାଗାରେ ରହିଲେ, ସେଇ ଦୀପର ଆଲୋକଟା ଘରର ଚାରିଆଡ଼ିକି ବିଛେଇ ହେଇକି ପଡ଼ିବ। ଦୀପ ରୁଖା ଉପରେ ଯଦି ରହିବ ତାହେଲେ ଆଲୋକ ଅଧିକ ପଡ଼ିବ। ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ସେହି ପ୍ରକାର ତୁମମାନଙ୍କ ଆଲୋକ ମାନେ ଯେଉଁ ପ୍ରକାର ଦୀପ ତା'ର ଦୀପ ରୁଖା ଉପରେ ରହିଲେ ତା'ର ଆଲୋକଟା ଘରର ପ୍ରତ୍ୟେକ ଲୋକଙ୍କୁ ଆଲୋକିତ କରୁଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବି ଆଲୋକ ପାଉଛନ୍ତି, ଆଉ ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ବି ଆଲୋକିତ ହେଉଛନ୍ତି। ତ ସେହି ଦୀପ ପରିକା, ଦୀପ ଯେମିତି ଆଲୋକ ଦିଏ, ସେହି ଦୀପ ପରିକା ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ଲୋକ କେଉଁ ଲୋକମାନଙ୍କ ବିଷୟରେ କହୁଛନ୍ତି ଏଠି ପ୍ରଭୁ ଯୀଶୁ? ଯେ ଜଗତର ଲୋକମାନେ, କାହିଁକି ନା ପ୍ରଭୁ ଯୀଶୁ କହିଲେ ତୁମେମାନେ ଜଗତର ଜ୍ୟୋତି, ଜଗତର ଲୋକମାନେ ଯେମିତି ତୁମର ଆଲୋକକୁ ଦେଖିପାରିବେ, ଆଲୋକମାନେ ତୁମର ସତ୍କର୍ମକୁ ଦେଖିକି ଈଶ୍ୱରଙ୍କର ମହିମା କରିପାରିବେ, ସେଥିପାଇଁକା ପ୍ରଭୁ ଯୀଶୁ କହିଲେ ଏଇ ଯେଉଁ ଶିକ୍ଷା। ତାହେଲେ ଦୀପ କ'ଣ ଆଉ ଆଲୋକ କ'ଣ? ଦୀପ ହେଉଛନ୍ତି ସେଇମାନେ ଯେଉଁମାନେ ପ୍ରଭୁ ଯୀଶୁ ଯେଉଁମାନଙ୍କୁ କହିଛନ୍ତି ଧନ୍ୟ ବୋଲିକା। ଏଠି ଆତ୍ମାରେ ଦୀନହୀନ ଲୋକ ଧନ୍ୟ, ଶୋକାର୍ତ୍ତ ଲୋକ ଧନ୍ୟ, ନମ୍ର ଲୋକ ଧନ୍ୟ, ଧାର୍ମିକତା ନିମନ୍ତେ କ୍ଷୁଦିତ ତୃଷିତ ଲୋକ ଧନ୍ୟ, ଦୟାଳୁ ଲୋକେ ଧନ୍ୟ, ଶୁଦ୍ଧଚିତ ଲୋକେ ଧନ୍ୟ, ଶାନ୍ତିକାରକ ଲୋକେ ଧନ୍ୟ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଯେଉଁମାନେ ଧନ୍ୟ ସେମାନେ ଦୀପ ପରି, ଆଉ ଯେଉଁମାନେ ଆଲୋକ କ'ଣ, ଯେଉଁମାନେ ଯୀଶୁଙ୍କର ଠାରେ ଧନ୍ୟ ହେଇକି ଯୀଶୁଙ୍କର ଆଜ୍ଞା ଯୀଶୁଙ୍କର ଶିକ୍ଷାକୁ ନିଜ ଜୀବନରେ ବ୍ୟବହାର କରୁଛନ୍ତି, ତାହା ହିଁ ସେମାନଙ୍କର ଆଲୋକ, ଯାହାକି ଅନ୍ୟମାନଙ୍କ ପାଇଁକା ତାହା ଗୋଟେ ସତ୍କର୍ମ ପରିକା ହେବ, ଗୋଟେ ସେମାନଙ୍କୁ ଗୋଟେ ଆଲୋକ ଦେଲା ପରିକା ହେବ ଜଗତରେ। ଜଗତର ଜ୍ୟୋତି ତୁମେମାନେ ବୋଲି ପ୍ରଭୁ ଯୀଶୁ କାହିଁକି କହିଲେ? କାରଣ ଜଗତଟା ହେଉଛି ଅନ୍ଧକାର, ଆଦ୍ୟରୁ ଜଗତରେ ଅନ୍ଧକାର ଅଛି, ସୃଷ୍ଟିରୁ ଆରମ୍ଭରୁ ଅନ୍ଧକାର ଅଛି। ପରମେଶ୍ୱର ଆଦି ଏକରେ ପ୍ରଥମେ ଅନ୍ଧକାରକୁ ଦୂର କଲେ, ତ ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ତାହେଲେ ପରମେଶ୍ୱର ଅନ୍ଧକାରରୁ ଦୀପ୍ତି ଅଲଗା କଲେ, କାରଣ ସେ ଦୀପ୍ତିକୁ ଭଲ ଦେଖିଲେ। ଅନ୍ଧକାର ନାମ ରାତି ଆଉ ଆଲୋକର ନାମ ଦିନ ଦେଲେ। ପରମେଶ୍ୱର ଚାହିଁଥିଲେ ଅନ୍ଧକାରକୁ ଟୋଟାଲ ହଟେଇ ପାରିଥାନ୍ତେ, କିନ୍ତୁ ପରମେଶ୍ୱର ଜ୍ୟୋତିର ମହତ୍ତ୍ୱକୁ ବୁଝେଇବାକୁ ଯାଇ ରାତିକୁ ରଖିଲେ। ତ ପ୍ରଥମ ଦିନ ହିଁ ଦିନ ଆଉ ରାତି ହେଇଥିଲା।
ପ୍ରେଜ୍ ଦ ଲର୍ଡ଼। ପ୍ରଥମ ଦିନ ଦିନ ରାତି ହେଇଥିଲା, ଚତୁର୍ଥ ଦିନରେ ହିଁ ସୂର୍ଯ୍ୟ ଚନ୍ଦ୍ର ତାରା ହେଇଥିଲେ। ତ ଜଗତରେ ଈଶ୍ୱରଙ୍କର ଉପସ୍ଥିତିକୁ ବୁଝେଇବାକୁ ଯାଇ, ଜଗତରେ ଲୋକମାନଙ୍କୁ ଈଶ୍ୱରଙ୍କ ପାଖକୁ ଆଣିବାକୁ ଯାଇ, ତ ଯଦି ପ୍ରଭୁ ଯୀଶୁ ଯଦି କହୁଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି, ତାହେଲେ ଜାଣନ୍ତୁ, ତାହେଲେ ଯିଏ ଯୀଶୁଙ୍କର ବିଶ୍ୱାସୀ, ଯିଏ ଯୀଶୁଙ୍କ ଯୀଶୁ ତାକୁ ଯିଏକି ଧନ୍ୟ ବୋଲି କହିଛନ୍ତି, ଆଉ ଯୀଶୁଙ୍କ ଶିକ୍ଷା, ଯୀଶୁଙ୍କ ଆଜ୍ଞା ଯାହା ଜୀବନରେ କାର୍ଯ୍ୟକାରୀ ହେଉଛି, ସିଏ ଯେ ଆଲୋକ ପରିକା ଜଗତରେ ଅଛି, ଏଇ ଅନ୍ଧକାର ଜଗତରେ ସିଏ ଗୋଟିଏ ଆଲୋକ ପରିକା ଅଛି, ପ୍ରଭୁ ଯୀଶୁ କହୁଛନ୍ତି ଯେ ସେଥିପାଇଁ ତୁମେମାନେ ଧନ୍ୟ। ତୁମମାନଙ୍କର ପାଖରେ କ'ଣ ଥାଇପାରେ? ତୁମମାନଙ୍କ ପାଖରେ ଯେଉଁମାନେ ଆତ୍ମାରେ ଦିନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତ ପ୍ରଭୁ ଯୀଶୁ ଜଗତରେ ଏଇମାନଙ୍କୁ କହିଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି। ଆଜି ଆପଣ ଆଉ ମୁଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରିବା ଯେତିକି ଜରୁରୀ, ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ଶିକ୍ଷା ନିଜ ଜୀବନରେ ବ୍ୟବହାର କରି, ସୁସମାଚାରର ସତ୍ୟ ଶିକ୍ଷାକୁ ନିଜ ଜୀବନରେ ବ୍ୟବହାର କରି ଯେତେବେଳେ ଆମେ ଜଗତରେ ଚାଲିଥାଉ, ସେତେବେଳେ ଆମେ ଯାହା ଶିଖିଛୁ ଯୀଶୁଙ୍କ ସୁସମାଚାର ଅନୁଯାୟୀ, ତାହା ଯେତେବେଳେ ଅନ୍ୟମାନେ ଦେଖିବେ ଆମର କାମ ଦ୍ୱାରା, ସେତେବେଳେ ସେମାନେ ଈଶ୍ୱରଙ୍କର ମହିମା କରିବେ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। କାହିଁକି ନା ଜଗତର ଅଧିପତି କିଏ? ସୈତାନ। ପ୍ରଭୁ ଯୀଶୁ କହିଲେ ଯୋହନ 14:30 ଏଇ ଜଗତର ଅଧିପତି ଆସୁଛି, ଆଉ ମୋଠାରେ ତାହାର କିଛି ନାହିଁ। ଆଉ ଯୋହନ 12:31-33 ଭିତରେ ପ୍ରଭୁ ଯୀଶୁ କହିଲେ, ଯେତେବେଳେ ପ୍ରଭୁ ଯୀଶୁ ନିଜର ମୃତ୍ୟୁ ବିଷୟରେ ସୂଚନା ଦେଲେ ତାଙ୍କର ଶିଷ୍ୟମାନଙ୍କୁ ଆଉ ସେଠି ଥିବା ଲୋକମାନଙ୍କୁ, ପ୍ରଭୁ ଯୀଶୁ ସେଠି ଏମିତି କହୁଛନ୍ତି ଯେ ଯୋହନ 12:31-32 ଏବେ ଏହି ଜଗତର ବିଚାର ଉପସ୍ଥିତ, ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ, ଆଉ ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ସେ କେଉଁ ପ୍ରକାର ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି ସେଥିର ସୂଚନା ଦେଇ ଏହା କହିଲେ ପ୍ରଭୁ ଯୀଶୁ। କାହିଁକି ଏପରି କହିଲେ? ନା ପ୍ରଭୁ ଯୀଶୁ ଯେହେତୁ ନିଜର ମୃତ୍ୟୁର ସୂଚନା ଦେଉଛନ୍ତି, ସେ ଉଦ୍ବିଗ୍ନ ହୋଇଛନ୍ତି, ଆଉ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି ଏବେଠାରୁ ତୁମେ ମୋତେ ରକ୍ଷା କର, ଏଇ ସମୟଠାରୁ ତୁମେ ମୋତେ ରକ୍ଷା କର, ଯୋହନ 12:27। ତାପରେ କହୁଛନ୍ତି କିନ୍ତୁ ଏଥିସକାଶେ ମୁଁ ତ ଏହି ସମୟ ମଧ୍ୟକୁ ଆସିଛି। ତାମାନେ ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପକୁ ବୋହି ନେବା ପାଇଁ ଆସିଥିଲେ। ତ ଜଗତର ଅଧିପତି କିଏ? ସୈତାନ। ଅନ୍ଧକାର କିଏ ଆଣିବ? ସୈତାନ। ସୈତାନର କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ତ ଯୋହନ 12:31-32 ପ୍ରଭୁ ଯୀଶୁ ତାଙ୍କୁ ଶୁଣୁଥିବା ଲୋକମାନଙ୍କୁ କହୁଛନ୍ତି, ସେଠି ଜେରୁସାଲେମରୁ ଆସିଥିବା ଲୋକମାନେ, ସେଠି ତାଙ୍କର ଶିଷ୍ୟମାନେ ଯେଉଁମାନେ ତାଙ୍କୁ ଶୁଣୁଛନ୍ତି, ଅନେକ ଅନେକ ଲୋକ ସେଠି ଅଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି ଯେ 31ରେ ଏବେ ଏହି ଜଗତର ବିଚାର ଉପସ୍ଥିତ, ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ। ମାନେ ସୈତାନର କାର୍ଯ୍ୟ ଯାହା ପାପ, ତାହା ଲୋକମାନଙ୍କ ଜୀବନରୁ ନିଜ ଉପରକୁ ନେଇଯିବା ପାଇଁ ସେ ସମୟ ଆସିଯାଇଥିଲା। ପ୍ରଭୁ ଯୀଶୁ ନିଜର ପାପ ଶୂନ୍ୟ ଶରୀରରେ ସାରା ଜଗତର ପାପକୁ ବୋହି ନେଇଯିବାର ସମୟ ଆସିଯାଉଥିଲା। ସେଥିପାଇଁ ସେ ପାପକୁ ଯେହେତୁ ବୋହି ନେଇଯିବା ପାଇଁ ଆସିଥିଲା ସମୟ, ସେ ଜାଣିଥିଲେ, ସେଥିପାଇଁ ସେ ଉଦ୍ବିଗ୍ନ ହେଇଥିଲେ, ଆଉ ସେ ପିତାଙ୍କୁ କହିଲେ ଯେ ତୁମେ ମୋତେ ଏ ସମୟଠାରୁ ରକ୍ଷା କର, କିନ୍ତୁ ଏଇ ସମୟ ପାଇଁକା ତ ମୁଁ ଆସିଛି। ପ୍ରଭୁ ଯୀଶୁ କାହିଁକି କହିଲେ? ନା ପିତା ନିଜେ ସାରା ଜଗତର ପାପକୁ ଯୀଶୁଙ୍କ ଉପରେ ଲଦିଲେ, କାହିଁକି ନା ଜଗତର ଲୋକମାନଙ୍କୁ ସୈତାନର କାର୍ଯ୍ୟରୁ, ଅନ୍ଧକାରରୁ ସେମାନଙ୍କୁ ବାହାର କରିବା ପାଇଁକା କେବଳ ଯୀଶୁ ହିଁ
କେବଳ ଆସିବାର ଜରୁରୀ ଥିଲା, କାରଣ ଯୀଶୁ 100 ଭାଗ ଈଶ୍ୱର 100 ଭାଗ ମନୁଷ୍ୟ ହେଇକି ଜଗତକୁ ଆସିଲେ, ଯେପରି ସେ ମନୁଷ୍ୟମାନଙ୍କର ପାପକୁ ବୋହି ନେଇଯିବେ, ଯେମିତି ସେ ଈଶ୍ୱରଙ୍କ ପାଖକୁ ପୁଣି ଥରେ ସତ୍ୟ ଈଶ୍ୱରଙ୍କ ପାଖକୁ ପୁଣି ଥରେ ସେ ଲୋକମାନଙ୍କୁ ନେଇଯିବେ, ଆଉ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ସେ ମଧ୍ୟସ୍ଥ ହେବେ। ତ ଏଇ ଯେଉଁ ଉଦ୍ଦେଶ୍ୟ ଯୀଶୁଙ୍କ ଜୀବନରେ ଥିଲା, ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଏଇଥିପାଇଁ କା ତ ମୁଁ ଜଗତକୁ ଆସିଛି। 27ରେ କହିଲେ ସେ ପିତାଙ୍କ ନିକଟରେ ଏମିତି ପ୍ରାର୍ଥନା କଲେ, ପିତ ମୋତେ ଏହି ସମୟ ଠାରୁ ରକ୍ଷା କର, କିନ୍ତୁ ଏଥିସକାଶେ ତ ମୁଁ ଏହି ସମୟ ମଧ୍ୟକୁ ଆସିଅଛି। ପ୍ରଭୁ ଯୀଶୁ କାଲବରୀ କୃଷ ଉପରେ ଯେଉଁ ଜୀବନ ଦେବାକୁ ଯାଉଥିଲେ, ସେଥିପାଇଁ ସେ କହିଲେ ଯେ ଯେତେବେଳେ ମନୁଷ୍ୟ ପୁତ୍ର 32ରେ ଲେଖା ଅଛି, ଆଉ ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ସେ ଯେଉଁ କୃଷ ଉପରକୁ ଯିବାର ଥିଲା, ସେ କହୁଛନ୍ତି ଯେ ଯେଉଁମାନେ ମୋତେ କୃଷ ଉପରେ ଦେଖିବେ, ଯେଉଁମାନେ ନିଜର ପାପ ପାଇଁ କ୍ଷମା ମାଗିବେ, ଯେଉଁମାନେ ନିଜେ ଜାଣିବେ, ହୃଦୟଙ୍ଗମ କରିବେ ଯେ ମୁଁ ପାପ କରିଛି, ଆଉ ମୋର ପାପକୁ ମୋ ଉପରେ ଯାହା ପଡ଼ିଥାନ୍ତା ତାହା ଯୀଶୁ ନେଇଗଲେ, ଯେତେବେଳେ ସେମାନେ କୃଷ ଉପରେ ଯୀଶୁଙ୍କର ସେ ଶରୀରକୁ ଦେଖିବେ, ଯେଉଁ ଶରୀର କି ତାଙ୍କ ପାଇଁକା ପାପ ଦ୍ୱାରା ମୃତ୍ୟୁ ଭୋଗ କରୁଛି, ତ ସେତେବେଳେ ସେମାନେ ଯୀଶୁଙ୍କ ଦ୍ୱାରା ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାର ପାଇବେ। ତ ଯୀଶୁ ତା ନିଜର ମୃତ୍ୟୁର ସୂଚନା ଦେଇକି ଏହା କହିଲେ। ଏଠି ପ୍ରଭୁ ଯୀଶୁଙ୍କର ଚାଳନାରେ, ପ୍ରଭୁ ଯୀଶୁଙ୍କର ସାହାଯ୍ୟରେ ପାଉଲ ମଧ୍ୟ କହିଲେ, ଯେତେବେଳେ ସେ Ephesians 6:12 ଲେଖା ଅଛି, ଅନ୍ଧକାରର ଜଗତପତି ମାନଙ୍କ ଅନ୍ଧକାରର ଅଧିପତିମାନଙ୍କ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ। ତ ଜଗତରେ ପ୍ରଭୁ ଯୀଶୁ ଆମମାନଙ୍କୁ ଜ୍ୟୋତି ପରି ଏଥିପାଇଁ ରଖିଛନ୍ତି, ଯେମିତି ଯୀଶୁଙ୍କର ସୁସମାଚାରକୁ ଆମେ କହୁ। ଯୀଶୁ ଜଗତର ଅଧିପତିର ଜଗତର ଅଧିପତି କିଏ? ସୈତାନର ଯେଉଁ ଅନ୍ଧକାର ବିଷୟକୁ ହଟେଇ ଦେବା ପାଇଁ, ମାନେ ପାପକୁ ହଟେଇ ଦେବା ପାଇଁ ମନୁଷ୍ୟମାନଙ୍କ ଜୀବନରୁ ନିଜ ଉପରକୁ ଯୀଶୁ ଜଗତକୁ ଆସିଥିଲେ। ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ତାହେଲେ ଆମର ପାପ କ୍ଷମା ହେଇପାରିବ। ଏଠି ପ୍ରଭୁ ଯୀଶୁ ଯଦି ଆମକୁ ଆଉ ଆପଣଙ୍କୁ ରଖିଛନ୍ତି ଯେ ଜଗତର ଜ୍ୟୋତି କରିକି, ତାହେଲେ କହିବା ପାଇଁ ଯେ ଯୀଶୁ ଜଗତକୁ ସୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଆସିଥିଲେ, ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଥିଲେ। ସାଧୁ ପାଉଲ କହିଲେ ଯେ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଜଗତର ଅଧିପତି ବିରୁଦ୍ଧରେ, ଅନ୍ଧକାରର ଅଧିପତିମାନଙ୍କ ବିରୁଦ୍ଧରେ। ସେମିତି ପାଉଲ ଆଉ ଗୋଟେ ଜାଗାରେ ମଧ୍ୟ କହିଲେ, Colossians 1:13, ପରମେଶ୍ୱର ଅନ୍ଧକାରର କ୍ଷମତାରୁ ଆମମାନଙ୍କୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି, ତାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଛୁ। ପ୍ରଭୁ ଯୀଶୁଙ୍କ ନାମରେ ଆମମାନେ ଯେହେତୁ ଉଦ୍ଧାର ପାଇଛୁ, ପ୍ରଭୁ ଯୀଶୁଙ୍କ ନାମରେ ଆମର ପାପ କ୍ଷମା ହେଇଛି, ତାହାକୁ ହିଁ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଆଗୁଆ କହିଲେ ଯେ ତୁମମାନଙ୍କର ସତ୍କର୍ମ ଦେଖିକି ଯେପରି ଅନ୍ୟମାନେ ଈଶ୍ୱରଙ୍କର ମହିମା କରିପାରିବେ, ସେଥିପାଇଁ କା ତୁମେ ସତର୍କ ହୁଅ। ପ୍ରେଜ ଦ ଲର୍ଡ଼। Ephesians 5 ଯେମିତି 6ରୁ ଯଦି ଆମେ ଦେଖୁ, Ephesians 5:6 ଯଦି 10 ଭିତରେ ଆମେ ଦେଖୁ, ଏମିତି ଲେଖା ଅଛି, କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞା ଏବଂ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। କାହା ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ? ଏହିସବୁ ମାନେ କିଏ? ଯେଉଁମାନେ ବ୍ୟଭିଚାର କରନ୍ତି, ଯେଉଁମାନେ ଅଶୁଦ୍ଧଚାରୀ, ଯେଉଁମାନେ ଅନୁପଯୁକ୍ତ କଥା କୁହନ୍ତି, ଯେଉଁମାନେ ଅସାର କଥା କୁହନ୍ତି, ଯେଉଁମାନେ ଲୋଭୀ, ଯେଉଁମାନେ ପ୍ରତିମା ପୂଜକ, ସେଇମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଓ ସେମାନଙ୍କର ଏହି କର୍ମ ଯୋଗୁଁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। 6ରେ କହୁଛନ୍ତି ଯେ କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ଯୋଗୁଁ ସେହି ଅନାଜ୍ଞା ଭୟ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ତାପରେ 7ରେ କହୁଛନ୍ତି, ଅତେ ତୁମେମାନେ ସେମାନଙ୍କ ସହଭାଗୀ ହୁଅ ନାହିଁ। ଯେ ଜଗତରେ ତୁମେ ଥାଉ, ଜଗତର ରୂପ ଯେ ପରିବର୍ତ୍ତିତ ହେଉଛି, 1 Corinthians 7:31 ଅନୁଯାୟୀ, ଯେହେତୁ ଜଗତର ରୂପ ପରିବର୍ତ୍ତିତ ହେଉଛି, ଜଗତରେ ଯାହା ଚାଲିଛି ତୁମେ ସେମାନଙ୍କର ସହଭାଗୀ ହୁଅ ନାହିଁ। ଯେଉଁମାନେ ଏଇ ଅସାର କଥା କୁହନ୍ତି, ଅନୁପଯୁକ୍ତ ହାସ୍ୟ ପରିହାସ କରନ୍ତି, ସେମାନଙ୍କ ସହିତ ତୁମେ ଗୋଟିଏ ହୁଅ ନାହିଁ, କାରଣ ତୁମେ ଯୀଶୁଙ୍କ ଶିକ୍ଷା, ଯୀଶୁଙ୍କ ଆଜ୍ଞାରେ ତୁମେ ଯେତେବେଳେ ଜଗତରେ ଚାଲିବ, ସେତେବେଳେ ତୁମେ ଯୀଶୁଙ୍କ ପାଇଁକା ତୁମେ ଅନ୍ୟ ପାଇଁକା ଆଲୋକର କାରଣ ହେଇପାରିବ, କାରଣ ଯେହେତୁ ଜଗତ ଅନ୍ଧକାରରେ ଅଛି।
ସୈତାନର ଅଧୀନରେ ଅଛି, ପାପରେ ଅଛି। ଏଇଠି 8ରେ ଲେଖା ଅଛି, କାରଣ ତୁମେମାନେ, ତୁ ଏଠି ତୁମେମାନେ କିଏ? ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସୀ, ଆମେମାନେ ଆଉ ତୁମେମାନେ, ତୁମେମାନେ ପୂର୍ବେ ଅନ୍ଧକାରରେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର, କାରଣ ସମସ୍ତ ପ୍ରକାରର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ। ତାମାନେ ଏଠି ଯେଉଁମାନେ ସତ୍କର୍ମ କରିବେ, ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ଶିକ୍ଷାକୁ ନେଇ, ତ ସେମାନଙ୍କର ଆଲୋକର ଯେଉଁ କାର୍ଯ୍ୟ ହେବ ତାହା କ'ଣ ନା, ସମସ୍ତ ପ୍ରକାରର ଉତ୍ତମତା, ସମସ୍ତ ପ୍ରକାରର ଧାର୍ମିକତା ଆଉ ସମସ୍ତ ପ୍ରକାରର ସତ୍ୟତା। ଯେଉଁମାନେ ଏଇ ତିନିଟି ବିଷୟକୁ ସାଧୁ ପାଉଲ ଯେପରି କହିଲେ, ଏଇ ସମସ୍ତ ପ୍ରକାରର ଉତ୍ତମତା, ସମସ୍ତ ପ୍ରକାରର ଧାର୍ମିକତା, ସମସ୍ତ ପ୍ରକାରର ସତ୍ୟତାକୁ ନେଇ ଯେଉଁମାନେ ଯୀଶୁଙ୍କର ଶିକ୍ଷାକୁ ନିଜ ଜୀବନରେ ବ୍ୟବହାର କରିବେ ଆଉ ଅନ୍ୟମାନଙ୍କ ଜୀବନରେ ଯୀଶୁଙ୍କର ଇଚ୍ଛା, ଜଗତକୁ ଯୀଶୁ କ'ଣ ପାଇଁ ଆସିଥିଲେ ତାହା ଯେତେବେଳେ କହିବେ, ସେତେବେଳେ ସମୟରେ ଅସମୟରେ ପ୍ରଭୁ ଅନ୍ୟମାନଙ୍କର ହୃଦୟ ଦ୍ୱାର ବି ଖୋଲିବେ, ଯେପରି ସେମାନେ ଆମ ପରିକା, ଯେମିତି ଆମେ ଅନ୍ଧକାରରୁ ଈଶ୍ୱରଙ୍କର ଆଲୋକ ମଧ୍ୟକୁ ଆସିଲେ, ଯୀଶୁଙ୍କ ପାଖକୁ ଆସିଲେ, ସେମିତି ସେମାନେ ମଧ୍ୟ ସେଇ ଜଗତର ଅନ୍ଧକାରରୁ ଆଉ ଈଶ୍ୱରଙ୍କର ରାଜ୍ୟ ମଧ୍ୟକୁ ଆସିପାରିବେ, ଯୀଶୁଙ୍କ ପାଖକୁ ଆସିପାରିବେ। ସେଥିପାଇଁ କଲସୀ 1:13ରେ ସାଧୁ ପାଉଲ କହିଲେ ଯେ ସେଇ ଈଶ୍ୱର ଆମମାନଙ୍କୁ ସେଇ ଅନ୍ଧକାରର କ୍ଷମତାରୁ ବାହାର କରିକି ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଛନ୍ତି। ଠିକ୍ ସେମିତି ଯୀଶୁ ତ ଏବେ ଆସିବେନି ନା ଆମକୁ ଆଉ ଥରେ କହିବା ପାଇଁକା ଯେ ଯାଅ ଆଉ ଥରେ କର, ସେ ତାଙ୍କୁ ସେ ଆମକୁ ବାକ୍ୟ ଦେଇଛନ୍ତି। ଆମେ ବାକ୍ୟ ନେଇକି ଆମେ ଯେତେବେଳେ ନିଜେ ପଢ଼ିଲୁ, ବିଶ୍ୱାସ କଲୁ, ଆମେ ଜାଣିଲୁ ଯେ ଯୀଶୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ଠିକ୍ ସେମିତି ଯେତେବେଳେ ଆଉ ଜଣେ ବାକ୍ୟ ପଢ଼ିବ ସେତେବେଳେ ହିଁ ସେ ତ ଜାଣିବ, ଆଉ ଜଣେ ଯେତେବେଳେ ସୁସମାଚାର ଶୁଣିବ ସେତେବେଳେ ସେ ତ ଯୀଶୁଙ୍କୁ ଜାଣିବ। ଯଦି ତୁମେ, ମୁଁ ଆଉ ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ଆଜ୍ଞାକୁ ନିଜ ଜୀବନରେ ବ୍ୟବହାର ହେଉନି, ତାହେଲେ ତୁମେ ଜାଣ ସେଇ ଶିକ୍ଷା, ସେଇ ଆଜ୍ଞା ଯାହା ଆମକୁ ଉଦ୍ଧାର ଦେଇଛି, ତାହା ଯଦି ଆମ ଦ୍ୱାରା ଅନ୍ୟମାନଙ୍କ ଉଦ୍ଧାର ଦେଇପାରୁନାହିଁ, ତାହେଲେ ଆମେ ଜଗତରେ ଯୀଶୁଙ୍କ ପାଇଁକା କ'ଣ, ତାହେଲେ ଆମେ ତାହେଲେ କ'ଣ ଆଲୋକର ସନ୍ତାନ? ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଚାହାନ୍ତି ଆଗକାଳରେ ଯେଉଁ ମନ୍ଦିର ଥିଲା, ପରମେଶ୍ୱର ସମୟରେ ଅସମୟରେ ଆସୁଥିଲେ, ତାଙ୍କ ଲୋକମାନଙ୍କ ଦ୍ୱାରା ଈଶ୍ୱରଙ୍କର ଆତ୍ମା ସେମାନଙ୍କୁ ଚଳାଉଥିଲେ, କଥା କହୁଥିଲେ, ଚାଲି ଯାଉଥିଲେ, କିନ୍ତୁ ଆଜି ଆମମାନେ ଈଶ୍ୱରଙ୍କ ମନ୍ଦିର ଅଛୁ। ପ୍ରଥମ କରନ୍ତି 3:16 ଅନୁଯାୟୀ ଆମମାନେ ଈଶ୍ୱରଙ୍କର ମନ୍ଦିର ଅଟୁ। ପ୍ରେଜ୍ ଦ ଲର୍ଡ। ପ୍ରଥମ କରନ୍ତି 3:16 ଅନୁଯାୟୀ ଆମମାନେ ଈଶ୍ୱରଙ୍କ ମନ୍ଦିର ଅଟୁ, ଆଉ ଈଶ୍ୱରଙ୍କର ଇଚ୍ଛା ଯେ ଆମେ ତାଙ୍କ ଇଚ୍ଛା ଅନୁଯାୟୀ ଜୀବନ ବିତାଉ। ପ୍ରଥମ କରନ୍ତି 3:16, ତୁମେମାନେ କି ଜାଣୁ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଈଶ୍ୱରଙ୍କ ଆତ୍ମା ଆମ ଦ୍ୱାରା ତାଙ୍କ ଇଚ୍ଛା ସଫଳ କରନ୍ତି, ଯେପରି ଆମର ଗୋଟିଏ ଷ୍ଟେପ୍, ଆମର ଯୀଶୁଙ୍କ ପ୍ରତି ଆଗ୍ରହ, ଆମର ଯୀଶୁଙ୍କ ପ୍ରତି ସମର୍ପଣ, ଯେତେବେଳେ ସେ ପବିତ୍ର ଆତ୍ମା ଦେଖିବେ ସେତେବେଳେ ସେ ଆମମାନଙ୍କୁ ପ୍ରସ୍ତୁତ କରିବେ ତାଙ୍କ ଶିକ୍ଷା ଆଜ୍ଞାରେ, ଯେପରି ତାହା ଆମ ଜୀବନରେ ବ୍ୟବହାର ହେଲେ ତାହା ଅନ୍ୟମାନେ ଯେତେବେଳେ ଦେଖିବେ ସେମାନେ ଯୀଶୁଙ୍କର ସୁସମାଚାରକୁ ପାଇବେ। ତା କେମିତି ହେବ? ଯେତେବେଳେ ତୁମମାନଙ୍କର ସତ୍କର୍ମ ଅନ୍ୟମାନେ ଦେଖିବେ ଆଲୋକ ପରିକା, ତୁମ ଜୀବନରେ ଯୀଶୁଙ୍କର କାର୍ଯ୍ୟ, ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ଆଜ୍ଞା ଆଲୋକ ପରିକା ଯେତେବେଳେ ପ୍ରତିଫଳିତ ହେଉଥିବ, ତାହା ଅନ୍ୟମାନଙ୍କ ପାଇଁକା ଗୋଟେ ସତ୍କର୍ମ ପରି ଦେଖାଯାଉଥିବ, ଯାହାଦ୍ୱାରା କି ସେମାନେ ଈଶ୍ୱରଙ୍କର ମନ୍ଦିର ମହିମା କରିପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ଆମେମାନେ ଆଉ ନିଜର ନହୁ, ଆମମାନେ ଯୀଶୁଙ୍କର ହେଇଯାଇଛୁ, ଆମେ ଜଗତ ମଧ୍ୟରୁ ମୁଁ ତୁମମାନଙ୍କୁ ମନୋନୀତ କରିଛି ବୋଲି ପ୍ରଭୁ ଯୀଶୁ କହିଲେ। ତ ଜଗତଟା ହେଉଛି ଅନ୍ଧକାର ସ୍ୱରୂପ, ଆମେ ନିଜେ ଆମର ଆବୃତ୍ତି ଅଛି, ଆମେ ଜାଣିଛୁ ଆମେ କେଉଁ କେଉଁ ପରିସ୍ଥିତିରୁ ଉଠିକି ଆସିଛୁ, ଆମେ ଯୀଶୁଙ୍କର ଯୀଶୁଙ୍କୁ ଆମେ କେମିତି ବିଶ୍ୱାସ କଲୁ। ତ ଜଗତ ମଧ୍ୟରୁ ପ୍ରଭୁ ଯୀଶୁ ଆମମାନଙ୍କୁ ମନୋନୀତ କଲେ, କାହିଁକି ନା ଜଗତର ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ପାଖକୁ ନେଇଯିବା ପାଇଁକା। ସେଇଥିପାଇଁ ପ୍ରଭୁ ଯୀଶୁ ଏବ୍ରି 13ରେ ଯେମିତି ଲେଖା ଅଛି, ଏବ୍ରି 13ର 12:13ରେ
ପ୍ରେଜ୍ ଦ ଲର୍ଡ଼। କାରଣ ଯେଉଁ ସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହିସବୁ ପଶୁର ଶରୀର ଛାଉଣୀର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରରେ ବାହାରେ ମୃତ୍ୟୁଭୋଗ କଲେ। ପ୍ରଭୁ ଯୀଶୁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ଅତେବ ଆସ ଆମମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣୀର ବାହାରେ ତାହାଙ୍କ ନିକଟକୁ ଯାଉ। ମାନେ ଯେତେବେଳେ ଯୀଶୁଙ୍କୁ କୟାଫା ମହାଯାଜଙ୍କ ପାଖରୁ ନିଆଗଲା, ଶାସନକର୍ତ୍ତା ପିଲାତଙ୍କ ପାଖକୁ, ପୁଣି ପିଲାତଙ୍କ ପାଖରୁ ଯେତେବେଳେ କପାଳ ସ୍ଥଳ ନାମକ ସ୍ଥାନକୁ ନିଆଗଲା ତାଙ୍କୁ କୃଷରେ ଚଢ଼େଇବା ପାଇଁକା, ସେଇଟା ନଗର ଦ୍ୱାରର ବାହାରେ ଥିଲା। ସେଇଥିପାଇଁକା ପ୍ରଭୁ ଯୀଶୁ ଏଠି ଆମକୁ ଆଜି ଏଇଆ ହିଁ କହନ୍ତି ଯେ ସିଏ ଯଦି ନଗର ଦ୍ୱାରରେ ବାହାରେ ମଲେ ବାହାରର ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆଣିବା ପାଇଁ, ତାହେଲେ ଆପଣ ମୁଁ ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ଆଜ୍ଞା ନିଜ ଜୀବନରେ ବ୍ୟବହାର କରି ଯେଉଁମାନେ ବାହାରେ ଅଛନ୍ତି ସେମାନେ ଯେମିତି ଯୀଶୁଙ୍କ ରାଜ୍ୟ ମଧ୍ୟକୁ ଆସିପାରିବେ। ଆଉ ଏହା ଯେ ଈଶ୍ୱରଙ୍କର ଯୋଜନା ଆମ ପାଇଁକା, ଯାହାକି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିକି ଯେମିତି ଈଶ୍ୱରଙ୍କ ସନ୍ତାନ ହେଲୁ, ଈଶ୍ୱରଙ୍କ ତରଫରୁ ଆମେ ଯୀଶୁଙ୍କ ପାଇଁ ଜଗତରେ ଅଛୁ, ଯେପରି ଯୀଶୁଙ୍କର ସୁସମାଚାର, ଯୀଶୁଙ୍କର ଆଜ୍ଞା ଯେପରି ଅନ୍ୟମାନେ ଜାଣିବେ, ସେମାନେ ବି ଈଶ୍ୱରଙ୍କ ପାଖକୁ ଫେରିବେ। ଯେମିତି କଲସୀ 1:13 ଈଶ୍ୱର ଆମମାନଙ୍କୁ ଫେରେଇଲେ ତାଙ୍କର ପ୍ରେମ ପାତ୍ର ପୁତ୍ରଙ୍କ ପାଖକୁ, ସେମିତି ଈଶ୍ୱର ଆମ ଦ୍ୱାରା, ଯେଉଁ ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରନ୍ତି, ସେ ଆମ ଦ୍ୱାରା କାର୍ଯ୍ୟ କରିବେ, ଯେପରି ଅନ୍ୟମାନେ ଯେଉଁମାନେ ବାହାରର ଲୋକ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯୀଶୁଙ୍କୁ, ବା ଯେଉଁମାନେ ଜାଣିଛନ୍ତି ସେମାନେ ଯେତେବେଳେ ଫେରିବେ, ସେମାନେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଫେରିବେ। ସେଥିପାଇଁକା ସାଧୁ ପାଉଲ କହିଲେ ଏଫିସିର 8, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ତାହେଲେ ଜଗତର ରୂପ ଯେ ପରିବର୍ତ୍ତିତ ହେଉଛି, ତାହେଲେ ଜଗତରେ ଯେଉଁମାନେ ଯେମିତି ଚାଲୁଛନ୍ତି ତୁମେ ବି ସେମିତି ଚାଲିବ, ସେମାନେ ଯେମିତି ଫିଲ୍ମ ଗୀତରେ ନାଚୁଛନ୍ତି ତୁମେ ବି ଫିଲ୍ମ ଗୀତରେ ନାଚିବ, ତୁମେ ବି ସେମାନଙ୍କ ସହିତ ଫିଲ୍ମ ଯିବ, ତୁମେ ବି ସେମାନଙ୍କ ସହିତ ଛକମାନଙ୍କରେ ବସିବ, ତୁମେ ବି ସେମାନଙ୍କ ସହିତ ନେଗେଟିଭ୍ କମେଣ୍ଟ ଦେବ, ତୁମେ ଯୀଶୁଙ୍କର ଆଉ ସେମାନେ ଯେ ଯୀଶୁଙ୍କୁ ଜାଣିନାହାନ୍ତି ଏ ଭିତରେ କିଛି ଅନ୍ତର ରହୁନି ବୋଲିକା ତାହା ହୁଏତ ଭୁଲି ଯାଉଛ। ଜଗତରେ ଈଶ୍ୱରଙ୍କର ଲୋକମାନଙ୍କର ଆଉ ଜଗତରେ ଅନ୍ୟ ଲୋକ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି ସେଇ ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଅନ୍ତର ହୁଏତ ତୁମେ ଜାଣିନ ଯେ ଈଶ୍ୱର ନିଜେ ଅନ୍ତର ସୃଷ୍ଟି କରିବା ପାଇଁକା ଆଉ ଜଗତ ମଧ୍ୟରୁ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରଭୁ ଯୀଶୁ ଯୋହନ 6 କହିଲେ, ପିତା ଆକର୍ଷଣ ନ କଲେ କେହି ମୋ ନିକଟକୁ ଆସିପାରେ ନାହିଁ, ପିତା ଅନୁଗ୍ରହ ନ କଲେ କେହି ମୋ ନିକଟକୁ ଆସିପାରେ ନାହିଁ, ଆଉ ଯେଉଁମାନେ ମୋ ନିକଟକୁ ଆସିବେ ମୁଁ ସେମାନଙ୍କୁ କେବେ ବି ବାହାର କରିଦେବି ନାହିଁ। ଆମର ଆଗରୁ ଯେମିତି ଆମେ ଯୀଶୁଙ୍କ ପାଖକୁ ଫେରିଛୁ ତାହା ଆମ ଦ୍ୱାରା ହେଇନି, ତାହା ଈଶ୍ୱରଙ୍କ ଦ୍ୱାରା ହେଇଛି। ଈଶ୍ୱର ଆମମାନଙ୍କୁ ଫେରିଛନ୍ତି ପ୍ରଭୁ ଯୀଶୁଙ୍କ ପାଖକୁ, ଯେପରି ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରିବୁ, ଆମର ପାପ କ୍ଷମା ହେବ, ଆଉ ଆମେ ଈଶ୍ୱରଙ୍କ ସନ୍ତାନ ହେବୁ। ତା ସହିତ ଆମେ ଯେପରି ଜଗତରେ ରହି ଯେତେ ଦିନ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ସାକ୍ଷୀ ହେବୁ। ଏହା ସେଇଥିପାଇଁକା ତ ପ୍ରଭୁ ଯୀଶୁ କହିଲେ ମାଥିଓ 28, ସମଗ୍ର ଜଗତର ଲୋକମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କର, ଆଉ ଯେଉଁ ଆଜ୍ଞା ମୁଁ ତୁମକୁ ଦେଇଛି ତା ଶିକ୍ଷା ଦେଇ ଶିଷ୍ୟ କର। ତାହେଲେ ଜାଣ, ଯଦି ତୁମେ ଜଗତର ବିଷୟରେ ଆଗ୍ରହୀ ହେବ, ତୁମେ ଯଦି ୱାନ୍ ମ୍ୟାନ୍ ଆର୍ମି ହେଇକି ନିଜ ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିବ, ତୁମେ ପ୍ରାର୍ଥନା କରିବ ନିଜ ପିଲା ପାଇଁ, ନିଜ ପରିବାର ପାଇଁ, ନିଜର ମଣ୍ଡଳୀ ପାଇଁକା ତୁମେ ପ୍ରାର୍ଥନା କରିବ, ନିଜର ଇଚ୍ଛା ସଫଳ ପାଇଁକା, ନିଜ ଫ୍ୟୁଚର ସେଟଅପ୍ କରିବା ପାଇଁକା, ତାହେଲେ ଯେଉଁ କାରଣ ପାଇଁ ଯୀଶୁ ତୁମକୁ ତୁମର ପରିଚୟ ଦେଇଛନ୍ତି ଯେ ତୁମେ ଈଶ୍ୱରଙ୍କ ସନ୍ତାନ, ତାହେଲେ ଜାଣ ପ୍ରଭୁ ଯୀଶୁ କହିଲେ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଅତେ ତୁମେ କ'ଣ ଶୁଣୁଛ ସେ ବିଷୟରେ ସାବଧାନ ହୋଇଥାଅ, କାହିଁକି ନା ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ତାଠାରୁ ଯାହା ଅଛି ତାହା ବି ନିଆଯିବ, ତାହା ନ ହେଉ ଯାହା ପ୍ରଭୁ ଆମକୁ ଅନୁଗ୍ରହରେ ଦେଇଛନ୍ତି ତାହା ନେଇଯାଆନ୍ତି। ପ୍ରଭୁଙ୍କ ସେବା ଯଦି ଆମେ ସମସ୍ତ ଉତ୍ତମତାର ସହିତ, ସମସ୍ତ ଧାର୍ମିକତାର ସହିତ, ସମସ୍ତ ସତ୍ୟତାର ସହିତ ନ କରୁଛୁ, ତାହେଲେ ଆଲୋକର ସନ୍ତାନ ପରି ଆଚରଣ କରୁନାହୁଁ। ପ୍ରଭୁ ଯୀଶୁ କହିଲେ, ସେଠି ତୁମମାନଙ୍କ ସତ୍କର୍ମ ଦେଖାଯାଉ ନାହିଁ, ତାହେଲେ ଈଶ୍ୱରଙ୍କ ମହିମା ଅନ୍ୟମାନଙ୍କ ଜୀବନରେ ବି ହେଉ ନାହିଁ। କାହିଁକି ନା ତୁମେ ଯେମିତି, ସେମାନେ ଯେମିତି ଜଗତରେ ଚାଲିଛନ୍ତି ତୁମେ ବି ସେମିତି ଜଗତରେ ଚାଲିଛ, ତୁମ ମଧ୍ୟରେ ତାଙ୍କ ମଧ୍ୟରେ କିଛି ସହଭାଗିତା ଦେଖାଯାଉନି।
କିଛି ଅନ୍ତର ଦେଖାଯାଉନି। ପ୍ରଭୁ କହିଲେ ଯେମିତି ଦ୍ୱିତୀୟ କରନ୍ତି 6ରେ ସାଧୁ ପାଉଲ କହିଲେ ଯେ ଅନ୍ଧକାର ଆଉ ଆଲୋକ ମଧ୍ୟରେ କି ସହଭାଗିତା, ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସହଭାଗିତା, ଅବିଶ୍ୱାସୀମାନଙ୍କର ବିଶ୍ୱାସୀ ସହିତ କି ସହଭାଗିତା। ପ୍ରେଜ୍ ଦ ଲର୍ଡ଼। ତ ଆମେ ଚିନ୍ତା କରୁ ଆମେ ଜଗତରେ ଯୀଶୁଙ୍କ ପାଇଁକା କ'ଣ କରୁଛୁ, ଆମର ଯେତିକି ବର୍ଷ ଆମର ବିଶ୍ୱାସ ହେଇଛି ସେ ବିଶ୍ୱାସ ଅନୁଯାୟୀ ଆମେ ଯୀଶୁଙ୍କ ପାଇଁ କ'ଣ କରିଛୁ, କାରଣ ଆମକୁ ଦିନେ ଯୀଶୁଙ୍କୁ ମୁହଁ ଦେଖେଇବାକୁ ପଡ଼ିବ। ପ୍ରେଜ୍ ଦ ଲର୍ଡ଼, ପ୍ରେଜ୍ ଦ ଲର୍ଡ଼। ସେଥିପାଇଁ ସାଧୁ ପାଉଲ କହିଲେ ଯେ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଜାଣି ତୁମେ ତାଙ୍କୁ ଖୋଜ, ତାଙ୍କର ଇଚ୍ଛା କ'ଣ ତୁମେ ତାହା ଜାଣିକି ଖୋଜ। ଏଫିସି 5ର 17ରେ ଲେଖା ଅଛି, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର, ସର୍ବଦା ସର୍ବ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରେଜ୍ ଦ ଲର୍ଡ଼। ସେ କହୁଛନ୍ତି ଜଗତର ରୂପ ପରିବର୍ତ୍ତିତ ହେଉଛି, ସୁଯୋଗର ସଦ୍ବ୍ୟବହାର କର। ଯାହା ଆଜି ଜଗତରେ ପାପକୁ ଆମେ ଦେଖୁଛୁ, ଅନ୍ଧକାରକୁ ଆମେ ଦେଖୁଛୁ, ତାହା ପୂର୍ବରୁ ଯେତିକି ଥିଲା ତାହା ଆଜି ଏଇ କାଳରେ ଅଧିକ ଅଛି, କାରଣ କାଳ ମନ୍ଦ ହୋଇଯାଇଛି। ସାଧୁ ପାଉଲ ସେ ସମୟରେ ପ୍ରଥମ ସଦୀରେ ସେ ଯେତେବେଳେ ପ୍ରଚାର କରୁଥିଲେ ସେ ସମୟରେ କାଳ ମନ୍ଦ ଥିଲା, ତାହେଲେ ଏ ସମୟରେ ମଧ୍ୟ କାଳ ମନ୍ଦ ଅଛି, ଆଗାମୀ ସମୟରେ ମଧ୍ୟ ଆମର ପିଢ଼ି ସମୟରେ ମଧ୍ୟ କାଳ ମନ୍ଦ ହିଁ ରହିବ। ସେଥିପାଇଁ ସାଧୁ ପାଉଲ କହିଲେ ସମୟ ଥାଉ ଥାଉ ମନ ପରିବର୍ତ୍ତନ କର, ସୁଯୋଗର ସଦ୍ବ୍ୟବହାର କର। ଯେମିତି ପ୍ରଭୁ ଯୀଶୁ କହିଲେ ଯେ ଏଇ ଜଗତର ଅଧିପତି ବିଚାରିତ ହେବାକୁ ଯାଉଛି, ଆଉ ମୋ ଠାରେ ତାର କିଛି ହିଁ ନାହିଁ। ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ କିନ୍ତୁ ଆମେ ଏବେ ବି ଯେମିତି ପାପରେ ଅଛୁ, କୌଣସି ଅନ୍ଧକାରରେ ଅଛୁ, କୌଣସି ଗୁପ୍ତ ପାପରେ ରହିଛୁ, ତାହେଲେ ଜାଣ ଯୀଶୁଙ୍କ ଠାରେ ଆମର କିଛି ଅଂଶ ନାହିଁ, ଯୀଶୁଙ୍କ ଠାରେ ଆମର କିଛି ଆଶୀର୍ବାଦ ନାହିଁ। ଯଦି ଲୋଭ କରୁଛୁ ଯୀଶୁଙ୍କ ଠାରେ ଆମର କିଛି ଆଶୀର୍ବାଦ ନାହିଁ। ଯଦି ଅନୁପଯୁକ୍ତ ହାସ୍ୟ ପରିହାସ କରୁଛୁ, ଜୀବନକୁ ମଉଜ ମଜଲିସରେ ରଖିଛୁ, ତାହେଲେ ଯୀଶୁଙ୍କ ଠାରେ ଆମର କିଛି ଅଂଶ ନାହିଁ। ପ୍ରେଜ୍ ଦ ଲର୍ଡ଼। ସେଥିପାଇଁ ସାଧୁ ପାଉଲ କହିଲେ ମନ ପରିବର୍ତ୍ତନ କର, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଜାଣ, ଆଉ ତାହାକୁ ଖୋଜ, ଗୀତ ଦ୍ୱାରା, ସ୍ତୋତ୍ର ଦ୍ୱାରା, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ତୁମେ ପ୍ରଶଂସିତ ହୁଅ, ପରସ୍ପରକୁ ଉତ୍ସାହିତ କର, ଯେପରି ଯେତେବେଳେ ଯୀଶୁ ପ୍ରକାଶିତ ହେବେ ଯେ ସେତେବେଳେ ତୁମର ପ୍ରେମ, ଯାହାକି ତୁମେ ଯୀଶୁଙ୍କୁ ପ୍ରେମ କରୁଛ, ଯୀଶୁଙ୍କୁ ପ୍ରେମ କରିବା ଦ୍ୱାରା ତାଙ୍କର ଆଜ୍ଞାକୁ, ତାଙ୍କର ଶିକ୍ଷାକୁ ନିଜ ଜୀବନରେ ବ୍ୟବହାର କରୁଛ, ତାହା ଯେତେବେଳେ ଯୀଶୁ ପ୍ରକାଶିତ ହେବେ ତାହା ଦେଖାଯିବ। ତା ସହିତ ଜଗତରେ ଥାଉ ଥାଉ ତୁମର ଏଇ ଉତ୍ତମ କର୍ମ, ଯାହାକି ସମସ୍ତ ଉତ୍ତମତା, ସମସ୍ତ ଧାର୍ମିକତା, ସମସ୍ତ ସତ୍ୟତାରେ ଯେ ଯୀଶୁଙ୍କର ଶିକ୍ଷାକୁ ମାନିକି ତୁମେ ଜଗତରେ ଚାଲ, ଆଉ ତାହା ହିଁ ଅନ୍ୟମାନଙ୍କ ପାଇଁକା ସତ୍କର୍ମ ପରିକା ଦେଖାଗଲା, ତା ଦ୍ୱାରା ଅନ୍ୟମାନେ ଜୀବିତ ଆଉ ସତ୍ୟ ଏଲୋହିମଙ୍କର ପରିଚୟ ପାଇବେ। ନହେଲେ ଆଜି ତ କେବଳ ସତ୍ୟ ଈଶ୍ୱରଙ୍କୁ ତ ବିଶ୍ୱାସ କରୁନାହାନ୍ତି, ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରୁନାହାନ୍ତି, କେବଳ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ତାହେଲେ ପିତା ପରମେଶ୍ୱର କୁଆଡ଼େ ଯିବେ, ପବିତ୍ର ଆତ୍ମା ପରମେଶ୍ୱର କୁଆଡ଼େ ଯିବେ, ଯିଏ ଏଲୋହିମ, ଯିଏକି ପ୍ରୁରାଲ, ତାକୁ ଆମେ ଦେଖୁଛୁ ହିବ୍ରୁ ବାଇବେଲରେ ଯେ ସେ ଏଲୋହିମ, ସେ ଏଲୋହିମର ୱାର୍ଡ଼ ହେଉଛି ପ୍ରୁରାଲ, ପିତା ପୁତ୍ର ପବିତ୍ର ଆତ୍ମା, ତିନି ଜଣ କିନ୍ତୁ ଗୋଟିଏ ଈଶ୍ୱର, ତିନୋଟି ବ୍ୟକ୍ତିତ୍ୱ ଗୋଟିଏ ଈଶ୍ୱର। ତାହେଲେ ଜାଣ ସୁସମାଚାରକୁ ଠିକ୍ସେ ନ ପଢ଼ିକି, ବାଇବେଲକୁ କଣ୍ଟେକ୍ସ ସହିତ ନ ପଢ଼ିକି, ନିଜ ଜୀବନରେ ପ୍ରଭୁଙ୍କର ଶିକ୍ଷାକୁ ବ୍ୟବହାର ନ କରିକି, ତାଙ୍କର ଇଚ୍ଛା ଅନୁଯାୟୀ ଜୀବନ ନ ବିତେଇକି, ଜଗତ ଅନୁଯାୟୀ ଜୀବନ ବିତେଇକି, ତାହେଲେ ଜାଣ ତୁମ ଦ୍ୱାରା ଈଶ୍ୱରଙ୍କର ମହିମା ହେଉନି, ତା ସହିତ ତୁମ ଦ୍ୱାରା ଅନ୍ୟମାନେ ଈଶ୍ୱରଙ୍କର ପାଖକୁ ଆସିପାରୁନାହାନ୍ତି। ତ ଜଣେ ଈଶ୍ୱରଙ୍କ ପାଖକୁ କେମିତି ଯିବ, ସେ କେବଳ ଯୀଶୁଙ୍କ ମାଧ୍ୟମରେ ହିଁ ଯିବ। ତ ଯୀଶୁଙ୍କ ଶିକ୍ଷା ଯଦି ଜୀବନରେ ପ୍ରତିଫଳିତ ହେଉନି, ତା ଯଦି ଆଲୋକ ପରି ତୁମ ଜୀବନରେ ବ୍ୟବହାର ହେଉନି ନିଜ ଜୀବନରେ, ତା ଅନ୍ୟମାନେ ଦେଖିପାରୁନାହାନ୍ତି, ଯାହାଦ୍ୱାରା କି ଈଶ୍ୱରଙ୍କ ମହିମା ସେଠି ହେଇପାରୁନି।
ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରାର୍ଥନା କରନ୍ତୁ, ଯେମିତି ପ୍ରଭୁ କହିଲେ ତୁମେମାନେ ଜଗତର ଜ୍ୟୋତି, ଠିକ୍ ସେମିତି ତୁମର ଜଗତର ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ତାଙ୍କର ଜ୍ୟୋତି ସ୍ୱରୂପ ଯଦି କହିଛନ୍ତି, ତାହେଲେ ସେ ଜ୍ୟୋତିରେ ରହି କେମିତି ତାଙ୍କର ଶିକ୍ଷା ଓ ଆଜ୍ଞାକୁ ମାନିକି ଜଗତରେ ଚାଲିବା, କେମିତି ନିଜ ପିଲାମାନଙ୍କୁ ଆଗାମୀ ସମୟ ପାଇଁ ପ୍ରସ୍ତୁତ କରିବା, କାରଣ କାଳ ମନ୍ଦ ଅଟେ। ସାଧୁ ପାଉଲ କହିଲେ ପରସ୍ପରକୁ ଉତ୍ସାହ ଦିଅ, ତା ସହିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେଉଥାଅ। ପ୍ରେଜ୍ ଦ ଲର୍ଡ଼। ପ୍ରଥମ ଥେସଲୋନିକିଅରେ ଯେତେବେଳେ ସାଧୁ ପାଉଲ ସେଠି ଯାଇକି ଥେସଲୋନିକିଅ ମଣ୍ଡଳୀରେ ଯାଇକି ପ୍ରଚାର କରୁଛନ୍ତି, ସେଠି ବିଶ୍ୱାସୀମାନଙ୍କୁ ଯାଇକି ଯୀଶୁଙ୍କର ସୁସମାଚାର ଦେଉଛନ୍ତି, ସେ କହୁଛନ୍ତି କେଉଁ ପ୍ରକାର ଆମେ ବ୍ୟବହାର କରିଥିଲୁ, ଯେମିତି ପ୍ରଭୁ ଯୀଶୁଙ୍କର ସେ ଚାଳନା ପାଇଲେ ସେ ଯାଇକି ସେଠି ସୁସମାଚାର ପ୍ରଚାର କଲେ। ଏଠି ପ୍ରଥମ ଥେସଲୋନିକିଅ 1:5 କହିଛନ୍ତି ଆମମାନଙ୍କର ସୁସମାଚାର କେବଳ ବାକ୍ୟରେ ନୁହେଁ, ମାତ୍ର ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ ନିଶ୍ଚୟତା ସହ ତୋମାନଙ୍କ ନିକଟରେ ଉପସ୍ଥିତ ହେଲା। ତୋମାନଙ୍କ ମଧ୍ୟରେ ଥିବା ସମୟରେ ତୋମାନଙ୍କ ନିମନ୍ତେ ଆମମାନେ କି ପ୍ରକାର ବ୍ୟବହାର କରିଥିଲୁ ତାହା ତ ତୁମେମାନେ ଜାଣ। ତ ଯେଉଁମାନେ ଯୀଶୁଙ୍କର ସେଠି ସୁସମାଚାର ଶୁଣିଲେ ସେମାନେ ସମ୍ପୂର୍ଣ୍ଣ ନୂଆ ଥିଲେ, ସେମାନେ ଯୀଶୁଙ୍କୁ ଜାଣିନଥିଲେ। ଏଠି ଲେଖା ଅଛି 9, ଯେଣୁ ଲୋକେ ନିଜେ ନିଜେ ଆମମାନଙ୍କ ସମ୍ବନ୍ଧରେ କହିଥାନ୍ତି ଯେ ତୁମମାନଙ୍କ ମଧ୍ୟକୁ ଆମମାନଙ୍କ ଆଗମନ ସମୟରେ କ'ଣ ଘଟିଥିଲା, ଆଉ କିପରି ତୁମେମାନେ ପ୍ରତିଭା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କର ସେବା କରିବା ନିମନ୍ତେ, ପୁଣି ସେହି ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ ଆମମାନଙ୍କର ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବା ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ। ଯେଉଁମାନଙ୍କୁ ସୁସମାଚାର ପାଉଲ ଦେଲେ ଯାଇକି ଥେସଲୋନିକିଅ ମଣ୍ଡଳୀକୁ, ତ ସେମାନେ ସମ୍ପୂର୍ଣ୍ଣ ନୂଆ ବିଶ୍ୱାସୀମାନେ ଥିଲେ, ତ ସିଏ ଯାଇକି ତାଙ୍କୁ କେମିତି ବ୍ୟବହାର କଲେ, ସେ କହୁଛନ୍ତି ଆମେ ଯେଉଁ ସମୟରେ ସୁସମାଚାର ପ୍ରଚାର କଲୁ ଆମେ ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ ନିଶ୍ଚୟତା ସହ ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିଥିଲୁ। ତାପରେ 2 କହୁଛନ୍ତି ଆମମାନେ ଫିଲିପିରେ ତାଡ଼ନା ପାଇଥିଲୁ, ତା ସହିତ ମଧ୍ୟ ଆମେ ଈଶ୍ୱରଙ୍କର ଠାରୁ ଚାଳନା ପାଇକି, ଆମେ ଈଶ୍ୱରଙ୍କ ଠାରୁ ସାହସ ପାଇକି ଆମେ ତୁମମାନଙ୍କ ନିକଟକୁ ଯାଇଥିଲୁ ସୁସମାଚାର ପ୍ରଚାର କରିବା ପାଇଁ। ସେ କହୁଛନ୍ତି ଆମେ କି ପ୍ରକାର ବ୍ୟବହାର କରିଥିଲୁ ତୁମେ ଜାଣ। ବାରମ୍ବାର କହୁଛନ୍ତି ଯେ ସେହି ବିଶ୍ୱାସୀମାନଙ୍କୁ, ଯେଉଁମାନେ ନୂଆ ନୂଆ ବିଶ୍ୱାସ କରିଛନ୍ତି ଯୀଶୁଙ୍କୁ, ସେ କହୁଛନ୍ତି ଆମେ କେଉଁ ପରିକା ବ୍ୟବହାର କରିଥିଲୁ ତାହା ଆମେ ଦେଖୁ। ପ୍ରଥମ ଥେସଲୋନିକିଅ 2:3 ଲେଖା ଅଛି ଆମମାନଙ୍କ ଉପଦେଶ ଭ୍ରମ ବା ଅସୁଚିତାମୂଳକ ଛଳଯୁକ୍ତ ନଥିଲା। ବ୍ୟବହାର ବିଷୟରେ କହୁଛନ୍ତି ଯାହାକି ଯୀଶୁଙ୍କ ଶିକ୍ଷାକୁ ମୂଳଧୁଆ କରିଛନ୍ତି ସେ ପାଉଲ। ସେ କହୁଛନ୍ତି ଆମର ବ୍ୟବହାର ଭ୍ରମଯୁକ୍ତ ନଥିଲା, ଆମମାନଙ୍କର ବ୍ୟବହାର ଅସୁଚିତାମୂଳକ ନଥିଲା କି ଛଳଯୁକ୍ତ ନଥିଲା। ଆମମାନଙ୍କ ହସ୍ତରେ ସୁସମାଚାର ପ୍ରଚାରର ଭାର ସମର୍ପିତ ହେବା ନିମନ୍ତେ ଆମମାନେ ଯେ ରୂପେ ଈଶ୍ୱରଙ୍କ କର୍ତ୍ତୃକ ଯୋଗ୍ୟ ଗଣିତ ହୋଇଅଛୁ, ସେଇ ରୂପେ ଆମମାନେ ପ୍ରଚାର କରୁ, ଆଉ ମନୁଷ୍ୟକୁ ସନ୍ତୁଷ୍ଟ କଲାପରି କରିନୁ, ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲାପରି କରୁ, କାରଣ ଯେଉଁ ଈଶ୍ୱର ଆମମାନଙ୍କର ଅନ୍ତଃକରଣର ପରୀକ୍ଷକ ତାହାଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଆମମାନେ ସୁସମାଚାର ପ୍ରଚାର କରିବାକୁ ଯାଇ ଆମମାନେ କଠୋର ପରିଶ୍ରମ କଲୁ, ଆମମାନେ ଛଳଯୁକ୍ତ ହେଇକି ଆସିଲୁନୁ, ଆମମାନଙ୍କ ଉପଦେଶ ଭ୍ରମ ଅନୁଯାୟୀ ଆସିଲାନି, ଆମମାନଙ୍କ ଉପଦେଶ କେବଳ ଯେମିତି ଆମକୁ ସମର୍ପିତ ହେଇଛି ଈଶ୍ୱରଙ୍କ ଠାରୁ ସେହି ପରିକା ଆମେ ସୁସମାଚାର ପ୍ରଚାର କଲୁ, ଆଉ ପବିତ୍ର ଆତ୍ମା, ଶକ୍ତି ଆଉ ଅତ୍ୟନ୍ତ ନିଶ୍ଚୟତା ସହ ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲୁ। 5 ଲେଖା ଅଛି ତୁମେମାନେ ତ ଜାଣ ଆମମାନେ କୌଣସି ସମୟରେ ଚାଟୁବାଦ ବ୍ୟବହାର କରିନାହୁଁ ଅବା ଲୋଭକୁ ଗୁପ୍ତ କରିବା ନିମନ୍ତେ ଛଳନା କରିନାହୁଁ, ଏଥିରେ ଈଶ୍ୱର ସାକ୍ଷୀ ଅଛନ୍ତି। ସାଧୁ ପାଉଲ ସେ ସମୟରେ ସେ ବାହା ହେଇନାହାନ୍ତି, ସେ ଅଭାବରେ ଥିଲେ, ସେ ଖାଇବା ପାଇଁକା ସମସ୍ୟା, ତାଙ୍କର ଯିବା ଆସିବା କରିବା ପାଇଁ ସମସ୍ୟା, ସେ ନିଜେ କହୁଛନ୍ତି ଯେ ଆମେ କୌଣସି ଲୋଭ ରଖିକି ତୁମ ପାଖକୁ ଆସିନୁ, କେବଳ ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ଆସିଲୁ, ଆମେ ଚାଟୁବାଦ ବ୍ୟବହାର କରିନାହୁଁ, ଆମେ ଲୋଭକୁ ଗୁପ୍ତ ରଖିକି ତୁମ ନିକଟକୁ ଆସିନାହୁଁ, ଆମେ ଏହିପରିକା ବ୍ୟବହାର କରିଥିଲୁ। ସାଧୁ ପାଉଲ କହିଲେ ଆମେ ଏହିପରିକା ବ୍ୟବହାର କରିଥିଲୁ, ତୁମେମାନେ ଜାଣ। କ'ଣ ଆଜି ଆପଣ କହିପାରିବେ କି ଯେ ମୋ ଭିତରେ ଲୋଭ ନାହିଁ? ଆଜି ଆପଣ ନିଜକୁ କହିପାରିବେ କି ଯେ ମୁଁ ଛଳ ଭାବରେ ବ୍ୟବହାର କରିନି? ଆଜି ଆପଣ କହିପାରିବେ କି ମୁଁ ସୁସମାଚାରର ସତ୍ୟ ଶିକ୍ଷାକୁ ଧରି ରଖିଛି, ଆଉ ଯେମିତି ମୁଁ ବିନା ମୂଲ୍ୟରେ ପାଇଛି ବିନା ମୂଲ୍ୟରେ ଦେଇଛି ବୋଲି ଆପଣ କହିପାରିବେ କି? ଆପଣ କହିବେ ଭଉଣୀ ବିନା ମୂଲ୍ୟରେ କରିବା ଭାରି କଥାଟା ଭାରି ସହଜ ଲାଗୁଛି, କିନ୍ତୁ ଜାଣନ୍ତୁ ଯେଉଁ ସମୟରେ ସାଧୁ ପାଉଲ ସୁସମାଚାର ପ୍ରଚାର କରୁଥିଲେ ତାଙ୍କ ପାଇଁ ମଧ୍ୟ ସହଜ ନଥିଲା, ନାହିଁ ମୋ ପାଇଁ ଶିବାନୀ ମିଶ୍ର ପାଇଁ, ନାହିଁ ଆପଣଙ୍କ ପାଇଁକା, କିନ୍ତୁ ପ୍ରଭୁ ଯେ ସମସ୍ତ ଅସୁବିଧାର ସମାଧାନ କରିବା ଈଶ୍ୱର, ପ୍ରଭୁ ଯୀଶୁ ଯେ ସମସ୍ତ ନଥିବା ଜାଗାରେ ଦେଇଦେବା ଈଶ୍ୱର, ଆମେ ଜାଣିଛୁ। ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟ ଯେତେବେଳେ ଆମେ ଆମ ଜୀବନରେ ବ୍ୟବହାର କରିଥାଉ,
ଯୀଶୁ ଯେ ଆମକୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଲେ, ତାଙ୍କର ଏଇ ଇଚ୍ଛାକୁ ଯେତେବେଳେ ଆମେ ଅନ୍ୟକୁ ନ ଜଣାଉଛୁ, ସତ୍ୟତାର ସହିତ କଠୋର ପରିଶ୍ରମର ସହିତ ଯେତେବେଳେ ନ ଜଣାଉଛୁ, ତାହେଲେ ଜାଣ, ତାହେଲେ ଆମ ଭିତରେ ଗୁପ୍ତ କିଛି ରହିଯାଇଛି ବୋଧେ। ନିଜକୁ ଆମକୁ ପ୍ରଶ୍ନ କରିବାକୁ ପଡ଼ିବ, କ'ଣ ମୋର ଉପଦେଶ ଭ୍ରମଯୁକ୍ତ ହେଇଛି କି, କ'ଣ ମୋର ଉପଦେଶ ଅନ୍ୟକୁ ଛଳନା କରିଛି କି, କ'ଣ ମୋର ମୋର ସୁସମାଚାର ଶିକ୍ଷାରେ ମୁଁ କଠୋର ପରିଶ୍ରମ କରିଛି କି, ମୁଁ କଠୋର ମେହନତ କରିଛି କି ଜଣଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁକା। ଯଦି ନାହିଁ ତାହେଲେ ମନ ପରିବର୍ତ୍ତନ କରନ୍ତୁ, କାରଣ ପ୍ରଭୁ ଯଦି କଥା କହିବେ ତାହେଲେ ସେ ନିହାତି ଏଇ ସମୟ ପାଇଁକା ମନ ପରିବର୍ତ୍ତନ କହିବା ପାଇଁ କଥା କହିବେ। ପ୍ରେଜ୍ ଦ ଲର୍ଡ଼। ତାପରେ କହୁଛନ୍ତି ଆଉ କ'ଣ କଲେ, ଯଦ୍ୟପି ଖ୍ରୀଷ୍ଟଙ୍କ ପ୍ରେରିତ ସ୍ୱରୂପ ଆମମାନେ ସମ୍ଭ୍ରମ ଦାବି କରିପାରିଥାନ୍ତୁ, ତଥାପି ତୁମମାନଙ୍କ ଠାରୁ ହେଉ ବା ଅନ୍ୟ କାହାରିଠାରୁ ହେଉ, କୌଣସି ମନୁଷ୍ୟ ଠାରୁ ଗୌରବ ପାଇବା ଚେଷ୍ଟା କରିନାହୁଁ। ମାତ୍ର ମାଆ ଯେପରିକା ମୃଦୁଶୀଳ ହେଇ ପିଲାମାନଙ୍କୁ ସମ୍ଭାଳେ, ସେହିପରି ଆମେ ତୁମ ପାଇଁ ମାଆ ପରିକା ମୃଦୁଶୀଳ ହେଇଗଲୁ, ତୁମମାନଙ୍କ ପାଇଁ କା ଜୀବନ ମଧ୍ୟ ଏମିତି ଦେଇଦେବୁ, ଆମେ ତୁମ ପାଇଁ ସେମିତି ହିଁ ଥିଲୁ। ସାଧୁ ପାଉଲ କହୁଛନ୍ତି 8ରେ, ପ୍ରଥମ ଥେସଲୋନିକିୟ 2:8ରେ, ତୁମମାନଙ୍କ ପ୍ରତି ଆମମାନଙ୍କର ସ୍ନେହ ଥିବାରୁ ଆମମାନେ ସେହି ପ୍ରକାର ତୁମମାନଙ୍କୁ ଈଶ୍ୱରଙ୍କ ସୁସମାଚାର କେବଳ ଶୁଣେଇନୁ, ମାତ୍ର ଆପଣ ଆପଣା ପ୍ରାଣ ଦେବାକୁ ମଧ୍ୟ ଇଚ୍ଛୁକ ଥିଲୁ, କାରଣ ତୁମେମାନେ ଆମର ପ୍ରିୟ ପାତ୍ର ଥିଲ। ଯେତେବେଳେ ଜଣେ ଯୀଶୁଙ୍କ ପାଇଁକା ମନ ପରିବର୍ତ୍ତନ କରୁଥିବ, ସେତେବେଳେ ଯିଏ ତାକୁ ଯିଏ ଛାଡ଼ି ଦିଆଯିବ, ଏଠି ବାଇବେଲରେ ଲେଖା ନାହିଁ। ତାହେଲେ ଜାଣନ୍ତୁ ଆପଣ କାହା ସହିତ କ'ଣ କରିଛନ୍ତି। ଆପଣ ଯଦି କଠୋର ପରିଶ୍ରମ କରିନାହାନ୍ତି, ସାଧୁ ପାଉଲ ଯଦି କହୁଛନ୍ତି ଆମେ ଖାଲି ସୁସମାଚାର ଶୁଣେଇନୁ, ଆମେ ତୁମକୁ ସ୍ନେହ କରିଥିବାରୁ ମାଆ ପରିକା ଆମେ ତୁମ ପ୍ରତି ମୃଦୁଶୀଳ ହେଲୁ, ଆଉ ତୁମମାନଙ୍କ ପାଇଁ କା ଜୀବନ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଥିଲୁ। ବାପା ଯେମିତି ତାର ସନ୍ତାନମାନଙ୍କୁ କଢ଼େଇ ନିଏ, ଭଲ ଉପଦେଶ ଦିଏ, ସେହିପରି ଆମେ ତୁମମାନଙ୍କ ପ୍ରତି ଥିଲୁ। ଏଠି ସାଧୁ ପାଉଲ କହୁଛନ୍ତି ଯେ ଏଠି 10ରେ କହୁଛନ୍ତି, ବିଶ୍ୱାସୀ ଯେ ତୁମେମାନେ ତୁମମାନଙ୍କ ପ୍ରତି ଆମମାନେ କିପରି ପବିତ୍ର, ଧାର୍ମିକ, ଅନିନ୍ଦନୀୟ ବ୍ୟବହାର କରିଥିଲୁ, ସେଥିର ତୁମେମାନେ ସାକ୍ଷୀ, ପୁଣି ଈଶ୍ୱର ମଧ୍ୟ ସାକ୍ଷୀ। ପ୍ରେଜ୍ ଦ ଲର୍ଡ଼, ପ୍ରେଜ୍ ଦ ଲର୍ଡ଼, ପ୍ରେଜ୍ ଦ ଲର୍ଡ଼, ପ୍ରେଜ୍ ଦ ଲର୍ଡ଼। ତ ଯଦି ଆମେ ପବିତ୍ର, ଧାର୍ମିକ, ଅନିନ୍ଦନୀୟ ବ୍ୟବହାର କରିଛୁ, ତାହେଲେ ଜଣେ ଯୀଶୁଙ୍କ ପାଖକୁ ଫେରିପାରୁଛି। ଯଦି ଆମେ ସୁସମାଚାର ସତ୍ୟ ଶିକ୍ଷାକୁ କଣ୍ଟେକ୍ସ ସହିତ ପଢ଼ୁଛୁ, ଯଦି ଆମେ ସୁସମାଚାରକୁ ନିଜ ଜୀବନରେ ଶିଖୁଛୁ, ନିଜ ଜୀବନରେ ବ୍ୟବହାର କରୁଛୁ, ତାହା ହିଁ ଅନ୍ୟମାନଙ୍କ ପ୍ରତି ଆଲୋକ ସ୍ୱରୂପ ହେବ, ଆଉ ନିଜ ପ୍ରତି ବି ଆଲୋକ ସ୍ୱରୂପ ହେବ, ତାହା ହିଁ ଅନ୍ୟମାନଙ୍କ ପ୍ରତି ଆଲୋକ ସ୍ୱରୂପ ହେବ, ତାହା ଅନ୍ୟମାନଙ୍କ ପ୍ରତି ସତ୍କର୍ମ ପରି ଆଲୋକଟା ଯେଉଁ ସତ୍କର୍ମ ପରି ଦେଖାଯିବ, ସେଠି ଅନ୍ୟମାନେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବେ, ଆଉ ଯେଉଁ କ୍ରୋଧ ସେ ଆମେ ବଞ୍ଚିଲେ, ଯେଉଁ କ୍ରୋଧରୁ ଆମେ ବଞ୍ଚିଲେ, ସେ କ୍ରୋଧରୁ ସେମାନେ ବଞ୍ଚିପାରିବେ। କାରଣ ଯେଉଁମାନେ ଅସାର କଥା କୁହନ୍ତି, ତୁମକୁ ଭୁଲେଇ ଦିଅନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତୁଛି। ଯେମିତି ରୋମୀ 1:21ରେ ଲେଖା ଅଛି, ଯେଉଁମାନେ ଅଧର୍ମରେ ରୋମୀ 1:18ରେ ଲେଖା ଅଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଛି। ତ ଈଶ୍ୱର ଆମେ ମଧ୍ୟ ଏମିତି ଥିଲୁ, ଈଶ୍ୱର ଆମମାନଙ୍କୁ ସେଇ କ୍ରୋଧରୁ ଉଦ୍ଧାର କରିଦେଇଛନ୍ତି। କେମିତି? ଯେତେବେଳେ ସେ ଯୀଶୁଙ୍କ ଉପରେ ସାରା ଜଗତର ପାପକୁ ଲାଦି ଦେଇଛନ୍ତି, ଆଉ ଯୀଶୁ ଯେହେତୁ ସାରା ଜଗତର ପାପ ବୋହି ନେଇଛନ୍ତି, ସେ ମଲେ, ତୃତୀୟ ଦିନରେ ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ତ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ବି ଯୀଶୁଙ୍କ ଠାରେ ପାପ କ୍ଷମା ପାଇଛୁ, ଆମେ ବି ଯୀଶୁ ଯେମିତି ପୁନରୁତ୍ଥିତ ହେଲେ, ଆମେ ବି ଯୀଶୁଙ୍କ ସହିତ ପୁନରୁତ୍ଥିତ ହେଇଛୁ ବିଶ୍ୱାସରେ। ତ ଆମେ ଜାଣୁ ଏଠି ପ୍ରଭୁ ଯୀଶୁ ଆମମାନଙ୍କୁ, ଆପଣମାନଙ୍କୁ, ଆମମାନଙ୍କୁ ଜଗତର ଜ୍ୟୋତି କରିକି ଏଥିପାଇଁ ରଖିଛନ୍ତି, ଯେପରି ଆମର କାମ ଦ୍ୱାରା, ଆମର ଶିଖିଥିବା ଯୀଶୁଙ୍କର ଶିକ୍ଷା ଦ୍ୱାରା ଆଉ ଜଣେ ଯୀଶୁଙ୍କୁ ଜାଣିପାରିବ। ତ ସେଇଟା ହିଁ ଈଶ୍ୱରଙ୍କର ଇଚ୍ଛା ଆମ ପାଇଁକା। ତ ପ୍ରଭୁ କହନ୍ତି, ତୁମେମାନେ ଏ ସମୟରେ କେମିତି ଶୁଣୁଛ, ତୁମେ ସତର୍କ ହୁଅ, କାରଣ ଯିଏ ଯେପରି ଶୁଣିବ, ଯଦି ହୃଦୟ ଜଡ଼ କରିକି ଶୁଣିବ, ଯଦି ହୃଦୟ ଜଡ଼ କରିକି ଶୁଣିଲା, ତାହେଲେ ସେ କାନରେ କଷ୍ଟ ଶୁଣିବ, ଆଉ ଆଖିରେ କଷ୍ଟରେ ଦେଖିବ। ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ଦେଖୁ ଦେଖୁ ଦେଖନ୍ତି ନାହିଁ, ସେମାନେ ଫେରି ଆସିବେ ନାହିଁ, ଆଉ ଆମେ ସେମାନଙ୍କୁ କ୍ଷମା କରିବୁ ନାହିଁ। ପ୍ରେଜ୍ ଦ ଲର୍ଡ଼, ପ୍ରେଜ୍ ଦ ଲର୍ଡ଼।
ପ୍ରେଜ୍ ଦ ଲର୍ଡ଼। ସେଥିପାଇଁ ସମୟ ଥାଉ ଥାଉ ଆମେ ମନ ପରିବର୍ତ୍ତନ କରୁ, ଯେପରି ସୁଯୋଗର ସଦ୍ବ୍ୟବହାର କରୁ, ଯେପରି କାଳ ମନ୍ଦ ଅଟେ ଆମେ ଜାଣିଛୁ ସୁଯୋଗର ସଦ୍ବ୍ୟବହାର କରୁ, ଯେମିତି ପ୍ରଭୁଙ୍କର ସନ୍ତୋଷଜନକ କାମ କରୁ। ପ୍ରଭୁ ଯୀଶୁଙ୍କର ଇଚ୍ଛା ଆମ ଜୀବନରେ ଯେମିତି ସଫଳ ହେବ ତାହା ହିଁ ଆମେ ଖୋଜୁ। ତାହା କଲେ କ'ଣ ହେବ ଯେ ଆମ ଜୀବନରେ ଯେମିତି ଯୀଶୁଙ୍କର ଶିକ୍ଷା ଗୋଟେ ଆଲୋକ ପରିକା କାର୍ଯ୍ୟକାରୀ ହେବ, ଠିକ୍ ସେମିତି ଆମର ଶିକ୍ଷା ଅନୁଯାୟୀ ସେଇ ଯୀଶୁଙ୍କର ବାକ୍ୟ ଅନୁଯାୟୀ ଅନ୍ୟମାନେ ଯେତେବେଳେ ଆମକୁ ଦେଖିବେ, ଆମର ବ୍ୟବହାରକୁ ଦେଖିବେ, ଆମର ଯେମିତି ଏଫିସି 5:8-9 ଆମେ ଦେଖିଲେ ସମସ୍ତ ଉତ୍ତମତା, ସମସ୍ତ ଧାର୍ମିକତା, ସମସ୍ତ ସତ୍ୟତା ହିଁ ଆଲୋକର ପ୍ରଥମ ଫଳସ୍ୱରୂପ, ତାହା ଯେତେବେଳେ ଆମ ଜୀବନରେ ଦେଖାଯିବ ସେଠି ଅନ୍ୟମାନେ ଈଶ୍ୱରଙ୍କ ପ୍ରତି ଫେରିବେ। ସେମାନେ କେମିତି ଫେରିବେ ନା ଯୀଶୁଙ୍କୁ ଜାଣିବେ, ଆଉ ଯୀଶୁଙ୍କୁ ଜାଣିବା ଦ୍ୱାରା ସେମାନେ ଈଶ୍ୱରଙ୍କ ସନ୍ତାନ ହେବେ। ଯେମିତି ପ୍ରଥମ ପିତର କହିଲେ 2:8 ଯେ ଈଶ୍ୱର ଆମମାନଙ୍କୁ ଅନ୍ଧକାରର ଦେଖିଦେବା। ପ୍ରଥମ ପିତର 2:9 ଲେଖା ଅଛି, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ତାହେଲେ ଯଦି ଆମେ ପବିତ୍ର ଜାତି, ଯଦି ଆମେ ମନୋନୀତ ବଂଶ, ଯଦି ଆମେ ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହେଇଛୁ, କେମିତି ଯୀଶୁଙ୍କ ଠାରେ ବିଶ୍ୱାସ କରିକି ଈଶ୍ୱରଙ୍କ ଯେବେ ସନ୍ତାନ ହେଇଛୁ, ତାହେଲେ ଈଶ୍ୱରଙ୍କର ଯେପରି ଗୁଣ କୀର୍ତ୍ତନ ଆମେ ଜଗତରେ ରହିକି କରିପାରିବୁ, ସେଇଥିପାଇଁ ଏକା ସେ ଆମମାନଙ୍କୁ ପବିତ୍ର ଜାତି କରିଛନ୍ତି, ଜଗତ ମଧ୍ୟରେ ରଖିଛନ୍ତି କିନ୍ତୁ ଜଗତରେ ନୁହେଁ। ତାହେଲେ ତୁମେ କେମିତି ଜଗତରେ ରହି ଏଇ ବିଷୟକୁ ଭୁଲି ଯାଇ ଜଗତର ଲୋକମାନଙ୍କ ପରିକା ନାଚିବ, ଗାଇବ, ଏଞ୍ଜୟ କରିବ, ମଜା ମସ୍ତି କରିବ, ଜଗତର ପାପରେ ଲାଗି ରହିବ, କେମିତି ମନ ପରିବର୍ତ୍ତନ ନ କରିକି ଏଇ ବାକ୍ୟକୁ ନ ମନେ ପକାଇବ? ଆଉ ଯେବେ ମନେ ପକାଇବ ତାହେଲେ ପ୍ରଭୁ କହିବେ ଧନ୍ୟ, ପ୍ରଭୁ କହିବେ ଧନ୍ୟ, କାହିଁକି ନା ତାଙ୍କ ବାକ୍ୟକୁ ବିଶ୍ୱାସ କରିକି ମନ ପରିବର୍ତ୍ତନ କରିଛ। ପ୍ରେଜ୍ ଦ ଲର୍ଡ଼। କାହିଁକି ନା ଆମେ ଯେତେବେଳେ ଜାଣିଥାଉ ଆମେ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ଅଟୁ, ଈଶ୍ୱରଙ୍କ ନିଜସ୍ୱ ପ୍ରଜା ଅଟୁ, ଯଦି ପ୍ରଥମ ପିତର 2:9 ଲେଖା ଅଛି, ତାହେଲେ ଆମେ ମନେ ପକାଇଦେଉ ଯେ ଗୋଟେ ସମୟ ଥିଲା ଯେ ଯୀଶୁ ଜଗତକୁ ଆସିଥିଲେ, ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବାରୁ ଆମେ ଆଜି ଆମର ପାପ ପ୍ରାୟଶ୍ଚିତ ହେଇଛି। ଯୀଶୁ ସମାଧିସ୍ଥ ହେଲେ ଆମେ ବି ବ୍ୟାପ୍ତିସ୍ମ ଦ୍ୱାରା ଯୀଶୁଙ୍କ ସହିତ ସେ ପାଣି ଭିତରେ ସମାଧିସ୍ଥ ହେଇଛୁ, ଆଉ ଯୀଶୁ ଏମିତି ପୁନରୁତ୍ଥିତ ହେଲେ ଆମେ ବି ଯୀଶୁଙ୍କ ସହିତ ନୂତନ ବିଷୟରେ, ନୂତନ ଜୀବନରେ ପୁନରୁତ୍ଥିତ ହେଇଛୁ। ତାହେଲେ ନୂତନ ଜୀବନରେ ପୁରୁଣା ଜୀବନ ଆଉ ଥରେ ମିକ୍ସଅପ୍ ନ ହେଉ, ଯେମିତି ଟିକିଏ ବୋଲି ଖମିର ପୁରା ମଇଦାର ଅଟା ମଇଦାକୁ ପୁରା ତାକୁ ଖମିରମୟ କରିଦିଏ, ପୁରା ମଇଦା ଜିନିଷଟାକୁ ପାତ୍ରଟାକୁ ଖମିରମୟ କରିଦିଏ, ତାହା ନ ହେଉ। ଯଦି ଟିକିଏ ବୋଲି ଖମିର ସବୁ ଅଟାକୁ ଖମିରମୟ କରୁଛି, ତାହେଲେ ଜାଣ ଟିକିଏ ବୋଲିକା ଆମର ଅସତର୍କ ବିଷୟ, ଟିକିଏ ବି ଆମର ଯୀଶୁଙ୍କ ପ୍ରତି ମନ ନ ଦେବା ବିଷୟ ଆମର ପୁରା ଖ୍ରୀଷ୍ଟୀୟ ଜୀବନକୁ ଖମିରମୟ କରିଦେଉଛି, ପାପମୟ କରିଦେଉଛି, ସେଥିରୁ ଫେରି ଆସୁ। କାହିଁକି ନା ଆମର ଉଦ୍ଦେଶ୍ୟ କ'ଣ? ସୁସମାଚାର ପ୍ରଚାର କରିବା। ସେ ସୁସମାଚାର ପ୍ରଚାର କରିବା ଦ୍ୱାରା ହିଁ ଆମ ଜୀବନରେ ଆଶୀର୍ବାଦ ଆସିଥାଏ, ଆଉ ସେଇ ଆଶୀର୍ବାଦ କେହି ବି ଛଡ଼େଇ ନେଇପାରିବେନି। ପ୍ରେଜ୍ ଦ ଲର୍ଡ଼। କାରଣ ଆମେ ଈଶ୍ୱରଙ୍କ ତରଫରୁ ଯୀଶୁଙ୍କ ପାଇଁକା ଜଗତରେ ଅଛୁ। ପ୍ରେଜ୍ ଦ ଲର୍ଡ଼। ଯେମିତି କଲସି 1:13 ସାଧୁ ପାଉଲ କହିଲେ, ସେହି ଈଶ୍ୱର ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ବାହାର କରିକି ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଦେଇଛନ୍ତି। ତ ଆମେ ଯୀଶୁଙ୍କର ରାଜ୍ୟ ମଧ୍ୟରେ ଅଛୁ, ପବିତ୍ର ଜାତି ହେଇକି ଅଛୁ, ମନୋନୀତ ବଂଶ ହେଇକି ଅଛୁ, ରାଜକୀୟ ଯାଜକ ହେଇକି ଅଛୁ, ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହେଇକି ଅଛୁ। ତାହେଲେ ଆମେ ସେହି ପରିକା କାମ କରୁ। ପ୍ରେଜ୍ ଦ ଲର୍ଡ଼। ପ୍ରେଜ୍ ଦ ଲର୍ଡ଼। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ଧାର୍ମିକତା, ଶାସ୍ତ୍ରୀ ଫାରୋସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ମାଥିଓ 5:20। ତାହେଲେ କାହିଁକି କହିଲେ ଏହା? ଶାସ୍ତ୍ରୀ ଫାରୋସୀମାନେ ବ୍ୟବସ୍ଥାକୁ ଭଲ ଜାଣିଥିଲେ, କିନ୍ତୁ ସେମାନେ ବ୍ୟବସ୍ଥାକୁ ବିଶ୍ୱାସ ଅନୁଯାୟୀ ଖୋଜି ପାରିଲେନି, ଯେଉଁଥିପାଇଁ ସେମାନେ ଈଶ୍ୱରଙ୍କର ସନ୍ତୋଷର କାରଣ ହେଇପାରିଲେନି। ସେଥିପାଇଁ ତ ଯୀଶୁ ଜଗତକୁ ଆସିଲେ, ଯେପରି ବ୍ୟବସ୍ଥାକୁ ସେ ସଫଳ କରିବେ। ବ୍ୟବସ୍ଥା ଯୀଶୁଙ୍କ ଦ୍ୱାରା ସଫଳ ହେବାରୁ ଆମ ଜୀବନରେ ଯେଉଁ ପାପ ଥିଲା, ପାପ ଦ୍ୱାରା ଯେଉଁ ମୃତ୍ୟୁ ଥିଲା, ସେ ମୃତ୍ୟୁକୁ ଯେତେବେଳେ ଯୀଶୁ ନେଇଗଲେ ଆମେ ସେ ପାପର ବନ୍ଧନରୁ ମୁକ୍ତ ହେଲୁ ଯୀଶୁଙ୍କ ଦ୍ୱାରା। ତାହେଲେ ଯୀଶୁଙ୍କ ପାଇଁକା ଜୀବନ କେମିତି ନ ବିତେଇବୁ? ଯୀଶୁଙ୍କ ଶିକ୍ଷାକୁ ନିଜ ଜୀବନରେ କାହିଁକି ନ ବ୍ୟବହାର କରିବୁ?
ପ୍ରେଜ୍ ଦ ଲର୍ଡ଼। ତ ସମୟ ଥାଉ ଥାଉ ଆମେ ମନ ପରିବର୍ତ୍ତନ କରୁ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟ ଅନୁଯାୟୀ କଥା କହିଛନ୍ତି। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛି ଆଜିର ସମୟ ପାଇଁ, ଦିନ ପାଇଁ। ପ୍ରଭୁ ତୁମର ବାକ୍ୟ ଯେଉଁମାନେ ଶୁଣିଛନ୍ତି, ମନ ପରିବର୍ତ୍ତନ କରିଛନ୍ତି, ତୁମେ ସେମାନଙ୍କୁ 100 ଗୁଣ ଆଶୀର୍ବାଦ କର। ପ୍ରଭୁ ସେମାନଙ୍କର ସମସ୍ତ ଉତ୍ତମତା, ସେମାନଙ୍କର ସମସ୍ତ ଧାର୍ମିକତା, ସେମାନଙ୍କର ସମସ୍ତ ସତ୍ୟତାରେ ସେମାନେ ପ୍ରଭୁ ତୁମର ଶିକ୍ଷାକୁ ଆପଣେଇବେ, ତୁମର ଆଜ୍ଞାକୁ ଆପଣେଇବେ, ସୁଷମାଚାରର ଗୌରବର ବିଷୟକୁ ସେମାନେ ଆପଣେଇବେ, ସୁଷମାଚାରକୁ ସେମାନେ ଆପଣେଇକି ନିଜ ଜୀବନରେ ବ୍ୟବହାର କରିକି ତାହା ଯେତେବେଳେ ଅନ୍ୟମାନଙ୍କୁ କହିବେ, ତାହା ସେମାନଙ୍କ ପାଇଁ କା ଦ୍ୱାର ଖୋଲିଦିଅ, ଆମ ପାଇଁ ଦ୍ୱାର ଖୋଲିଦିଅ ପ୍ରଭୁ, ସୁଷମାଚାର ଯେପରି ପ୍ରଚାରିତ ହୋଇପାରିବ, ଆଉ ପ୍ରଭୁ ଯୀଶୁ ତୁମର ରାଜ୍ୟ ଯେପରି ବିସ୍ତାର ହୋଇପାରିବ ପରି ହେବାକୁ ଦିଅ। ଧନ୍ୟବାଦ ଦେଉଛି, ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଉଛି ପିତା, ତୁମେ ପ୍ରାର୍ଥନା ଶୁଣିଲ। ତୁମେ ଇଚ୍ଛା ନ କରିଥିଲେ ବାକ୍ୟ କିଏ ପାଇପାରିଥାନ୍ତା? ତୁମେ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କୁ ଦେଇନଥିଲେ ଆମେ ଏପର୍ଯ୍ୟନ୍ତ ଅନ୍ଧକାରରେ ଥାଆନ୍ତୁ। ତୁମେ ଯଦି ଆମମାନଙ୍କୁ ଯୀଶୁଙ୍କ ପାଖକୁ ଆଣିନଥାନ୍ତ, ତାହେଲେ ଏବେ ବି ଆମେ ସେଇ ପାପରେ ଥାଆନ୍ତୁ। ବହୁ ଧନ୍ୟବାଦ ଦେଉଛି ପିତା, ତୁମେ ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ଫେରେଇଛ। ତୁମ ଇଚ୍ଛା ଯେପରି ଆମେ ସଫଳ କରିପାରିବୁ, ଯୀଶୁଙ୍କ ସୁସମାଚାର ଯେପରି ପ୍ରଚାର ହୋଇପାରିବ ଆମ ଦ୍ୱାରା, ସେହିପରି ତୁମେ କାର୍ଯ୍ୟ କର। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ନାଜରିତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଯେକୌଣସି ବି ପ୍ରାର୍ଥନା ଥାଏ ପ୍ରଭୁ କରନ୍ତୁ। ଯେତେବେଳେ ଆପଣ ମନ ପରିବର୍ତ୍ତନ କରିବେ, ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କର ସୁସମାଚାର ଶିକ୍ଷାକୁ ଧରି ରଖିବେ, ସେତେବେଳେ ଆପଣ ଯେ ଜ୍ୟୋତି ସ୍ୱରୂପ ହେବେ, ଆଉ ଜ୍ୟୋତି ହେଇକି ପ୍ରଭୁଙ୍କର ଗୌରବ କରୁ କରୁକୁ ଅନ୍ୟମାନଙ୍କର ଠାରେ ସୁସମାଚାର ପ୍ରଚାର କରୁ କରୁ ସମସ୍ତ ଆଶୀର୍ବାଦର ଅଧିକାରୀ ବି ହେଇଯିବେ। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।